ହୀନମନ୍ୟତା ବି କ୍ରୋଧର କାରଣ ହୋଇଥାଏ। କାରଣ ନିଜ ଅସ୍ତିତ୍ୱର ମୂଲ୍ୟାଙ୍କନ ସଠିକ୍ ନ ହେବା କାରଣରୁ ଯେଉଁ ହୀନମନ୍ୟତା ଆସେ ସେଥିରୁ ମଧ୍ୟ କ୍ରୋଧ ଉତ୍ପନ୍ନ ହୋଇଥାଏ। ଏହି ହୀନମନ୍ୟତା ପାଇଁ ଆପଣ ବି ବେଳେବେଳେ ନିଜେ ହିଁ ଦାୟୀ ହୋଇଥାନ୍ତି। ନମସ୍କାର ବନ୍ଧୁ, ମୁଁ ବାବୁଲା ମହାରଣା ଅଶ୍ମିନୀ ଲାଇଫ୍ ସ୍କିଲ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା କିପରି ଆପଣ ଦାୟୀ ହୁଅନ୍ତି ଆପଣଙ୍କ ହୀନମନ୍ୟତା ପାଇଁ। ଗୋଟିଏ ଜାଗାରେ କିଛି ହୀରା ଏବଂ କିଛି ଚିନି ରହିଥାଏ। ସେଠାକୁ ଦଳେ ପିମ୍ପୁଡ଼ି ଆସିଲେ ଏବଂ ଅତି ମୂଲ୍ୟବାନ ହୀରା ପ୍ରତି ନଜର ଟିକେ ବି ଦେଲେନି। ଏତେ ଦାମିକା ହୀରା ଅଛି, ଅଥଚ ତାକୁ ଏଡ଼େଇ ଦେଇ ଅତି ସାମାନ୍ୟ ମୂଲ୍ୟର ଚିନିକୁ ଗୁରୁତ୍ୱ ଦେଲେ ଏବଂ ତା ଚାରିପାଖେ ଘେରିଗଲେ। ଏବେ ଆପଣ କୁହନ୍ତୁ, ହୀରା କ'ଣ ଚିନି ହୋଇଯିବା ଉଚିତ? ପିମ୍ପୁଡ଼ିମାନେ ହୀରାକୁ ଗୁରୁତ୍ୱ ଦେଲେ ନାହିଁ, କ'ଣ ହୀରାର ମୂଲ୍ୟ ଚିନିଠାରୁ କମ୍ ହୋଇଗଲା? ନୁହଁ ନା? ହୀରା କ'ଣ ପିମ୍ପୁଡ଼ିଙ୍କ ଏତାଦୃଶ କାର୍ଯ୍ୟକଳାପ ଯୋଗୁଁ ନିଜକୁ ଛୋଟ ମଣିବା ଉଚିତ? ନୁହଁ ନା? ତେବେ ଆପଣ କାହିଁକି ନିଜକୁ ଛୋଟ ମଣୁଛନ୍ତି? ପିମ୍ପୁଡ଼ିର ଯୋଗ୍ୟତା ନାହିଁ ଅଥବା ହୀରାର ମୂଲ୍ୟ ବିଷୟରେ ପିମ୍ପୁଡ଼ିର ଅଭିଜ୍ଞତା ନାହିଁ। ଏହା ଅର୍ଥ ନୁହେଁ ଯେ ହୀରାର ମୂଲ୍ୟ କମିଯିବ। ଯଦି କେହି ଆପଣଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ତେବେ ଆପଣ କାହିଁକି ନିଜକୁ ଛୋଟ ମଣୁଛନ୍ତି? ନିଜ ଭିତରେ ହୀନମନ୍ୟତା କାହିଁକି ପାଳୁଛନ୍ତି? ଆପଣ ଜାଣିଛନ୍ତି, ଆପଣଙ୍କୁ ବା ଆପଣଙ୍କ ମନ୍ତବ୍ୟକୁ ଯଦି ଜଣେ ଗୁରୁତ୍ୱ ଦେଉନାହିଁ, ତାର କାରଣ କ'ଣ? ତାର ଅନେକ କାରଣ ଅଛି। ପ୍ରଥମ କାରଣ ହେଲା ଆପଣଙ୍କ ମନ୍ତବ୍ୟକୁ ସେ ବୁଝିପାରୁନଥିବ। ଆପଣ ଯାହା କହିଲେ ସେ ନ ବୁଝିବାର ବି ଗୋଟେ କାରଣ ଅଛି। କାହିଁକି ନା ଆପଣଙ୍କ ମସ୍ତିଷ୍କର ଭାବନା ଆଉ ତାର ମସ୍ତିଷ୍କର ଭାବନା ଶକ୍ତି ବା ବୁଝିବା ଶକ୍ତି ତାଳମେଳ ନ ରହିଲେ ସେ ବୁଝିପାରିବେନି। ଅର୍ଥାତ୍ ଆପଣଙ୍କ ମନ୍ତବ୍ୟର ଅନୁଶୀଳନ କରିବାର ଶକ୍ତି ତା ମସ୍ତିଷ୍କର ନାହିଁ। ଦ୍ୱିତୀୟ କାରଣ ହେଲା ତା ମତରେ ସେଠାରେ ତୁମ ମନ୍ତବ୍ୟ ପ୍ରଯୁଜ୍ୟ ନୁହଁ। ମାନେ ସେଠାରେ ତୁମର ମନ୍ତବ୍ୟ ଦରକାରରେ ଆସୁନଥିବ। ପ୍ରତ୍ୟେକଙ୍କର ଭାବନା ଅଲଗା ଅଲଗା ଥାଏ। ଆପଣଙ୍କ ଭାବନା ଅନୁସାରେ ସେଇଠି ସେ କଥାଟା ଠିକ୍ ବସୁଥିବ, କିନ୍ତୁ ଯିଏ ଆପଣଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି, ସିଏ ତାର ଭାବନାରେ ସେ ଭାବୁଥିବେ ଯେ ଏ କଥାଟା ଏଠି ଗୁରୁତ୍ୱ ରହିବନି। ତୃତୀୟ କାରଣ ହେଲା ତା ମତରେ ତୁମ ମନ୍ତବ୍ୟ ପ୍ରସଙ୍ଗ ବଦଳାଇ ଦେବାର ସମ୍ଭାବନା ଅଛି। ଏମିତି ହୋଇପାରେ। ମୁଁ ପ୍ରଥମରୁ କହିଛି, ଜଣଙ୍କର ବିଚାର ଅନ୍ୟ ଜଣଙ୍କର ବିଚାର ଏକା ନୁହଁ। ଏଣୁ ଆପଣ ଯାହା ଭାବି ମନ୍ତବ୍ୟ ଦେଲେ ସେ ତାହା ଗ୍ରହଣ କରିପାରିଲା ନାହିଁ, ଯେହେତୁ ଦୁଇ ଜଣଙ୍କର ବିଚାର ବା ଭାବନା ଏକା ଭଳି ନୁହଁ। ଏମିତି ଅନେକ ଗୁଡ଼ାଏ କାରଣ ଅଛି ଆପଣଙ୍କୁ ଅନ୍ୟ ଜଣେ ଗୁରୁତ୍ୱ ନ ଦେବାର। ଏଣୁ ଆପଣଙ୍କୁ ଯଦି କେହି ଗୁରୁତ୍ୱ ଦେଉନାହାନ୍ତି, ତାହେଲେ ନିଜକୁ ଅନୁଶୀଳନ କରନ୍ତୁ, ନତୁବା ସେହି କାର୍ଯ୍ୟକୁ ଆପଣ ବି ଗୁରୁତ୍ୱ ଦିଅନ୍ତୁ ନାହିଁ। ଅର୍ଥାତ୍ ସେ ଯେଉଁ ଆପଣଙ୍କୁ ଗୁରୁତ୍ୱ ଦେଲାନି, ଆପଣଙ୍କୁ ନଜର ଅନ୍ଦାଜ କଲା, ଆପଣ ବି ସେ କଥାକୁ ନଜର ଅନ୍ଦାଜ କରିଦିଅନ୍ତୁ ଯେ ସେ ମୋର କଥାକୁ ଶୁଣିଲାନି କିମ୍ବା ମାନିଲାନି କିମ୍ବା ବୁଝିଲାନି। ଏସବୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ସେ ଯେମିତି ଆପଣଙ୍କୁ ଗୁରୁତ୍ୱ ଦେଲାନି, ଆପଣ ବି ତା କଥାକୁ ଗୁରୁତ୍ୱ ଦେବେନି, ତାର କାର୍ଯ୍ୟକୁ ଗୁରୁତ୍ୱ ଦେବେନି। ଯେମିତି ପିମ୍ପୁଡ଼ି ହୀରାକୁ ଗୁରୁତ୍ୱ ଦେଲା ନାହିଁ, ତା ବୋଲି ହୀରାର ମୂଲ୍ୟ ତ କମିଯିବନି ନା। ଆପଣଙ୍କ କାହିଁକି ଗୁରୁତ୍ୱ କମିଯିବ ବୋଲି ଆପଣ ଭାବୁଛନ୍ତି? ଏବେ ହୀରା ଯଦି ପିମ୍ପୁଡ଼ି ଉପରେ ଅଭିମାନ କରିବ, ରାଗିବ, ତେବେ ପିମ୍ପୁଡ଼ି ବିଚାର କରିବ କ'ଣ? ତାର ତ ହୀରାକୁ ପରଖିବାର ଯୋଗ୍ୟତା ନାହିଁ, ତା ମସ୍ତିଷ୍କରେ ଏତେ ଶକ୍ତି ନାହିଁ। ହୀରା ଯାହା ବି ତା ପ୍ରତି ମନୋଭାବ ରଖୁ, ପିମ୍ପୁଡ଼ି ହୀରାକୁ ଗୁରୁତ୍ୱ ଦେଇପାରିବ ନାହିଁ। କାହିଁକି ନା ତାର ମସ୍ତିଷ୍କର ବୁଝିବା ଶକ୍ତିରୁ ବାହାରେ, ଜାଣିବା ଶକ୍ତିରୁ ବାହାରେ। ହଁ, ଯଦି ହୀରା ପିମ୍ପୁଡ଼ିର ଗୁରୁତ୍ୱ ନ ଦେବାକୁ ନେଇ ହୀନମନ୍ୟତା ପାଳିବ, ଅଭିମାନ କରିବ, କ୍ରୋଧ କରିବ, ନିଜ ଭିତରେ ନିଜେ ହିଁ ଜଳିବ, ତେବେ ନିଜର ହିଁ କ୍ଷତି କରିବ, ନିଜର ହିଁ ଚମକ ହରେଇବ। କାହିଁକିନା ଆପଣ ଯେତେବେଳେ ରାଗନ୍ତି, ତାହେଲେ ଆପଣଙ୍କର ଶରୀର ବି ଲାଲ ପଡ଼ିଯାଏ। ନିଆଁ ଲାଲ ପଡ଼ିଲା ପରେ ଯେତେବେଳେ ତାର ଜଳିବାର ଇନ୍ଧନ ସରିଯିବ, ବଳକା ଅଂଶ କ'ଣ ହୁଏ? ଅଙ୍ଗାର, କଳା। କଳା କ'ଣ ଚମକିଥାଏ କି? ନା। ଠିକ୍ ସେମିତି ଯଦି ଜଣେ ରାଗୁଛି, ତାର ଚର୍ମର ଯେଉଁ ସୁନ୍ଦରତା ଆସ୍ତେ ଆସ୍ତେ କମିଯାଇଥାଏ। ଠିକ୍ ସେମିତି ହୀରାର ବି ଚମକ କମିଯିବ। ହୀରାର ଚମକ କମିଲା ପରେ ତାର ମୂଲ୍ୟ ଆଉ ରହିବ କି? କାହିଁକି ନା ହୀରାର ଚମକ ହିଁ ତାର ମୂଲ୍ୟ। ଏଣୁ
ଆପଣ ମଧ୍ୟ କେହି ଯଦି ଆପଣଙ୍କୁ ଗୁରୁତ୍ୱ ନ ଦେଉଛି ତାହେଲେ ଆପଣ ମଧ୍ୟ ଅଭିମାନ କରନ୍ତୁ ନାହିଁ। ନିଜକୁ ଛୋଟ ଭାବନ୍ତୁ ନାହିଁ। ନିଜକୁ ନିଜେ ଘୃଣା କରନ୍ତୁ ନାହିଁ। ନିଜ ମନରେ ଏହି ହୀନମନ୍ୟତା ପାଳନ୍ତୁ ନାହିଁ। ଏହି ହୀନମନ୍ୟତାର ଶିକାର ହେବା ଯୋଗୁଁ କୌଣସି କାରଣ ନଥାଇ ମଧ୍ୟ ବେଳେବେଳେ ଭଲ କଥା ବି ଆପଣ ବୁଝିପାରନ୍ତି ନାହିଁ। ଭଲ କଥା ଜଣେ କହିଲେ ବି ଆପଣ ତା ସହିତ ଝଗଡ଼ା କରିଦିଅନ୍ତି। ଆପଣ ଭାବନ୍ତି ଯେ ସିଏ ଖରାପ କଥା କହିଲା। କାହିଁକି ନା ହୀନମନ୍ୟତା ରହିବା ଯୋଗୁଁ ଆପଣଙ୍କର ବିଚାର କରିବାର ଶକ୍ତି କମି ଯାଇଥାଏ। ଏହାଦ୍ୱାରା ଆପଣଙ୍କ ମୂଲ୍ୟ କମି କମି ଯାଏ। କାହିଁକି ନା କ୍ରୋଧ କରିବା ଦ୍ୱାରା ଆମ ମସ୍ତିଷ୍କର ସ୍ନାୟୁ ଦୁର୍ବଳ ହୋଇଯାଏ। ଆମ ସକାରାତ୍ମକ ଭାବନା କମି କମି ନକାରାତ୍ମକତା ବୃଦ୍ଧି ପାଏ। ନିଜର ଅସ୍ତିତ୍ୱ ପାଇଁ ଲଢ଼େଇ କରନ୍ତି କିନ୍ତୁ ନିଜର ଅସ୍ତିତ୍ୱ ଆସ୍ତେ ଆସ୍ତେ ହରାଇ ବସନ୍ତି। ଆପଣଙ୍କ ଭାବନାରେ ଧୀରେ ଧୀରେ ନକାରାତ୍ମକ ବିଚାର ପ୍ରବେଶ କରିଯାଏ। ଆପଣ ବି ହୀରା ଭଳି ନିଜର ଚମକ ହରାଇ ବସିବେ। ଏଣୁ କିଏ ଯଦି ଆପଣଙ୍କୁ ଗୁରୁତ୍ୱ ଦେଉନାହିଁ ତାର ଏତାଦୃଶ ବିଚାରକୁ, ତାର ଏତାଦୃଶ ପ୍ରତିକ୍ରିୟାକୁ ଆପଣ ବି ଗୁରୁତ୍ୱ ଦିଅନ୍ତୁ ନାହିଁ। ଦେଖିବେ ଆପଣଙ୍କ ମନରେ ହୀନମନ୍ୟତା ଜନ୍ମିବ ନାହିଁ। ନିଜକୁ ନିଜେ ଘୃଣା କରିବାର ପ୍ରବୃତ୍ତି ହୋଇଯାଇଥିବ ସେଟା କମିଯିବ। ଅଭିମାନ ମଧ୍ୟ କରିବେ ନାହିଁ। ଆଉ କାହା ଉପରେ କ୍ରୋଧ ବି କରିବେ ନାହିଁ। ଆପଣ କ୍ରୋଧ ଆସିବ ହିଁ ନାହିଁ। କେବଳ ହୀନମନ୍ୟତାରୁ କ୍ରୋଧ ଆସିଥାଏ ଏପରି ନୁହଁ। କ୍ରୋଧ ଆସିବାର ଆହୁରି ଅନେକ କାରଣ ଅଛି। ଆପଣଙ୍କୁ କ୍ରୋଧ ଆସିବାର କୌଣସି କାରଣ ଜଣାଥିଲେ କମେଣ୍ଟ କରନ୍ତୁ। ସେ ବିଷୟରେ ଆଉ ଏକ ସୁନ୍ଦର ଭିଡ଼ିଓ କରିବି। ଆଜି ପାଇଁ ରହୁଛି। ନମସ୍କାର।